नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। परम आराध्य परम नमस्य परात्पर परमेश्वर अनंत कोटि ब्रह्मांड नायक जगदीश्वर जगन्नाथंकर पदारविंदरे शतकोटि प्रणाम मणिमा शतकोटि प्रणाम शतकोटि प्रणाम। भक्तबंधु माने आपण माने तो जय जगन्नाथ टीवी सीधा प्रसारण कार्यक्रम प्रत्येह नित्य ए भव्य दृश्य दर्शन प्राप्ति होई थांती। जो दर्शन करिबा पई ही आपण समस्त कार्य को शेष करी एई समय को आपण ए समय पूर्वरु आपण प्रस्तुत ही थांती प्रभुंकर ए ध्वजाबंधा दर्शन करिबा निमन्ते। काई के जाने अपुरंत आनंद सहित आपणकर मनोनिवेश हिचि प्रभुंकर सेवा दर्शन करिबा पई से कथा प्रभु ही जानंते। जेबले प्रभु को देखिले आउ थरे देखिबा को इच्छा हुए, जेबले क्षेत्र को आसिले आउ थरे क्षेत्र को आसिबा को इच्छा हुए, सेई भली प्रभु को दिव्य ध्वजाबंधा दर्शन थरे जे प्राप्त होई तार मन आउ थरे दर्शन करिबा पई इच्छा प्रकाश करिथाय। ये प्रतिदिन सेवा, ये प्रतिदिन दर्शन, कारण प्रभु को जेभली भाव रे प्रतिदिन दर्शन करिबा कथा, प्रतिदिन नाम कीर्तन करिबा कथा, सेही भली भाव रे प्रभु जेते बेले सुजोग प्रदान करुचंती प्रतिदिन ए ध्वजाबंधा दर्शन करिबा कथा। सुंदर भाव रे आज प्रत्येक पताका को सबुदिन भली आज मध्य तांकर प्रथम कार्य उलागी करी देबे, तापर तांकर लागी पताका मान नहीं थांती, से ताकू लागी करिबा समय उपनीत हेले से लागी करिबे। ये अपूर्व लीला महाप्रभुंकर, प्रति क्षेत्र रे देखिबे अनेक तो आसंती प्रभु को दर्शन करिबा को, समस्त भगवान को कहती जे प्रभु आपणकर दर्शन ए जीवकाल मध्य थरे आमको सुजोग दियंतु। भगवान को तो समस्ते प्रार्थना करते, समस्ते अंतर्भितर ध्यान करते, जे जते बेले मने पकेला महाप्रभु को मने पकेबा क्षणी की महाप्रभु मध्य तार मानस पटे ता मन भितर अनुभव प्रदान करी थांत। तेणु प्रभुंकर जो दर्शन करिवार अभिलाष आमे रखिचे, दर्शन साक्षात प्रत्यक्ष दर्शन हेताए, दर्शन मध्य मानस पटे दर्शन हेताए। रामानंदी चितार दर्शन आपण श्रीमंदिर शीर्ष भाग रे रामानंदी चिता, ये प्राचीन कालरे मंदिर गेरु रंगरे प्रलेप ये रामानंदी चितार दर्शन मिली थाए। कारण जो काली गोटे पर्व गला जे महाप्रभुंकर पुष्याभिषेक व राजा पुष्याभिषेक पौष पूर्णिमार नीति देवाभिषेक से रामंकर स्मारकी स्वरूप महाप्रभुंकर ए नीति काली अनुष्ठित होता। नीलचक्रर संपूर्ण दर्शन आम प्राप्त होछे। रत्न सिंहासन को आसिले स्तंभ रूपी दर्शन करी थाउ, से चक्र को सुदर्शन बोले आम कही थाउ, कारण सुदर्शनंकर दर्शन जो चतुर्धा विग्रहंकर दर्शन क्रमरे सुदर्शन ही रही थांती। जगन्नाथंक सहित बलभद्र सुभद्रा जगन्नाथंक सहित सुदर्शनंकर दर्शन क्रम रही थाए, तेणु से सुदर्शन ही प्रभुंकर स्तंभ रूपे उपासित होती। अनंत कोटि ब्रह्मांडर नायक
सर्वशक्ति जहाँ पाखे रही जहाँ को सर्वशक्ति मान कह जाए भगवान श्री विष्णु मुख्य आयुध थिले किए ना चक्र तंकु चक्र राज बोली कह जाए आयुध रूपे से भगवान भगवान विष्णु मुख्य आयुध चक्रराज श्री सुदर्शन ही तंकु कह जाए चक्रं भितरे रजा जुग जुग धरी सनातन धर्मी हिंदू जनमानस रे चक्रराज सुदर्शन एक विशेष स्थान रही था जेमती भगवान प्रत्येक प्रत्येक हृदय रे स्थानित होती से भली भाव रे प्रभुंकर आयुध मध्य चक्रराज मध्य प्रत्येक हृदय मध्य रे एक विशेष स्थान नहीं भगवान सर्वदा तंकर आयुध धारण करी थांती दक्षिण भुजरे दक्षिण भुजरे ही भगवान विष्णु तांकर आयुध को धारण करती कारण अधिकांश ग्रंथरे यह मते उल्लेख रही किंतु श्रीमंदिर महाप्रभु रत्न सिंहासन अधिष्ठित विष्णु रूपी श्री जगन्नाथंकर हाथ में कौन सी आयुध नाही ना सुदर्शन को धरी ना चक्र को धरी ना शंख चक्र गदा पद्म काहा को धरी किंतु सुदर्शन महाप्रभुंकर रत्न सिंहासन रे बाम पार्श्वरे उपासित होती स्थापित होती पुणी चक्राकार नुहंती स्तंभाकार रे से स्तंभ रूपे से उपासित विराजित होती जते बेले सुदर्शनंकर स्वतंत्र नीति मध्य रही थाए जेते बेले देखुचंती सिंहद्वार चक्र दर्शन हुए पतित पावन बाना दर्शन हुए स्वतः शरीर मध्य मन भितर भाव उत्पन्न हुए ता प्रमाणित करुचंती सम्मुखरे थिबा मंदिर सम्मुख सिंहद्वार सम्मुखरे थिबा जैनिका भक्तांकर धीरे धीरे कीर्तन तांकर आरंभ होलाणी मने मने से प्रभुंकर नाम कीर्तन जे एक लक्ष बा एकाधारे चक्र को चाहती ध्वजाबंदा समय रे से नीलचक्रंकर शक्ति एक आकर्षित करी थांते प्रत्येक मन भितर यही दांड को हजार हजार लक्षाधिक भक्त आसंती प्रत्यय आसंती यही सिंहद्वार सम्मुखरे जातायत करंती किंतु जेते बेले ध्वजाबंदा समय हुए यही दांड यही सिंहद्वार सम्मुखरे समस्त अटकी जाते एवं स्वतः गोटे भावावेग परिवेश भितर समस्त दंडायमान हूँ खाली दंडायमान हूँ नहीं अन्य बेले ठिया ही थे कारण सिंहद्वार श्रीक्षेत्र भक्त शून्य केबे हेई नाहंती सिंहद्वार भक्त शून्य केबे हेई नाहंती महाप्रभुंकर द्वार बंद थिबो भक्त आसी उपस्थित हेबे महाप्रभु निदरु उठि नथिबे भक्त दंडायमान तांकर द्वारस्थ हि सारी थिबे महाप्रभु उठिबे द्वार खोलिबे भक्त को अनुमति देबे भक्त माने प्रवेश करि सेथिपाई कुआगला सिंहद्वार श्रीक्षेत्र भक्त शून्य केबे हेइ नथाय जेते बेले आपण आसिबे संध्या बेले आसंतु भक्त को पाइबे राति 12टा रे आसंतु राति 2टा रे आसंतु राति 3टा रे आसंतु भक्त जे कई भक्त उपस्थित थिबे जे आमे जगन्नाथंकर दर्शन करू बाबू द्वार तो फिटी नाही महाप्रभु सोइचंत ना द्वार फिटिले दर्शन करू एभली मध्य देखा जाय थाए तेबे जो भक्त वर्तमान ध्वजाबंदा समय रे आसी जानती से समय रे एई स्थान एक शक्ति संचालित हुए एवं से शक्ति द्वारा समस्ते संश्लिष्ट अनुभव करी थांत ध्वजाबंधा समय रे नीलचक्रंकर दर्शन रु हेउ किंबा पतित पावन बानांकर दर्शन रु हेउ ध्वजाबंधा समय रे स्वतंत्र भाव गोटे सिंहद्वार सम्मुखरे उपस्थित समस्त
ଭକ୍ତମାନଙ୍କ ମନ ଭିତରେ ଜାଗ୍ରତ ହୋଇଥାଏ। ସେଥିପାଇଁ ତ ଆପଣ ଦେଖିଲେ ଯେତେବେଳେ ବେଳେବେଳେ ଦେଖୁଛନ୍ତି ଭକ୍ତଙ୍କର ଚିତ୍ର ଜୟ ଜଗନ୍ନାଥ ଟିଭିରେ ଚିତ୍ର ଉତ୍ତୋଳନ କରି ଦେଖାଯାଉଛି, ସବୁଦିନ ସବୁ ସମୟରେ ସିଂହଦ୍ୱାରର ପରିବେଶ ଆପଣ ଦେଖୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ସିଂହଦ୍ୱାର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ଭକ୍ତମାନଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଧ୍ୱଜାବନ୍ଧା ସମୟଟି ଯେତେବେଳେ ଆସିଯାଏ, ସେହି ସମୟରେ ଭକ୍ତ ଉପସ୍ଥିତିକି ଯେତେବେଳେ ଆପଣ ଦେଖନ୍ତି, ତା ଭିନ୍ନ ଲାଗେ ନାହିଁ। କାହିଁକି ଭିନ୍ନ ଲାଗେ? କ'ଣ ରହିଛି ବର୍ତ୍ତମାନ ସମୟର ଏ ସ୍ଥାନର ମହତ୍ତ୍ୱ? କ'ଣ ରହିଛି ଧ୍ୱଜାବନ୍ଧା ସମୟରେ ସିଂହଦ୍ୱାର ସମ୍ମୁଖର ମହାତ୍ମ୍ୟ? ଯିଏ ଆସି ପହଞ୍ଚିଛନ୍ତି ସିଏ ଅନୁଭବ କରିଛନ୍ତି, ଯିଏ ଆସି ପହଞ୍ଚିଛନ୍ତି ସିଏ ଅନୁଭବ କରିଛନ୍ତି। ଯେତେବେଳେ ଆପଣ ପୁରାଣ ଶାସ୍ତ୍ର ପଢ଼ିବେ, ଭଗବାନଙ୍କୁ ଅନୁଭବ କରିବେ, ମୁକ୍ତି ପାଇବେ। ଏ ମାଙ୍କୁ ଜଣଙ୍କୁ ଦେଖନ୍ତୁ କିଭଳି ଭାବରେ ନୀଳଚକ୍ରକୁ ଚାହିଁ ରହିଯାଇଛନ୍ତି। ଯାହାଙ୍କ ଆଖି ଦେଖିବେ ସମସ୍ତଙ୍କ ଆଖି ଗୋଟିଏ ଚକ୍ରାକାର, ଯେଉଁ ବୃତ୍ତାକାର ନୀଳଚକ୍ର ଉପରେ ହିଁ ତାଙ୍କର ଲକ୍ଷ୍ୟ ରହିଥିବ। ଆଉ ନୀଳଚକ୍ରକୁ ଚାହିଁଲେ ଏକାଗ୍ରତା ସ୍ୱତଃ ଆସିଯାଇଥାଏ, ଆପଣ ଅଜ୍ଞାତରେ ବି ଏକାଗ୍ରତା ଆସିଯାଇଥିବ। ତେଣୁ ନୀଳଚକ୍ର ଦର୍ଶନ ବେଳେ, ଧ୍ୱଜାବନ୍ଧା ଦର୍ଶନ ବେଳେ ପାଖରେ କିଏ କ'ଣ କରୁଛି ଆପଣ ଜାଣିପାରିବେନି। ଏତେ ଆପଣ ନୀଳଚକ୍ର ଦର୍ଶନରେ ବିମୋହିତ ରହିଥିବେ, ଏକାଗ୍ରତା ଆସିଥିବ, ପାଖ ଲୋକ କ'ଣ କରୁଛନ୍ତି ଆପଣ ତାହା ଜାଣିପାରିବେ ନାହିଁ। ତେଣୁ ଏକାଗ୍ରତା ଆଣିବା ପାଇଁ ତ ନିଶ୍ଚିତ ଭାବରେ ଦରକାର ହୁଏ। ସେଥିପାଇଁ ଅନେକ ଯୋଗ ପ୍ରାଣାୟାମ କରିଥାନ୍ତି ଆମେ, ଯୋଗାଚାର୍ଯ୍ୟମାନେ ପରାମର୍ଶ ଦେଇଥାନ୍ତି ସ୍ଥିର ମାନସିକତା ପାଇଁ, ସୁସ୍ଥ ମାନସିକତା ପାଇଁ କିଛି ସମୟ ବ୍ୟାୟାମ ଏବଂ ଯୋଗ ପ୍ରାଣାୟାମ କରିବା ଆବଶ୍ୟକତା ହୋଇଥାଏ, କରନ୍ତି ମଧ୍ୟ। ଯୋଗ ମଧ୍ୟ ଶରୀର ପ୍ରତି ହିତକାରକ, ପ୍ରାଣାୟାମ ମଧ୍ୟ ଶରୀର ପ୍ରତି ହିତକାରକ। ଯୋଗ ପ୍ରାଣାୟାମ ଦ୍ୱାରା ସନ୍ତୁଳିତ ମାନସିକତା ଏକାଗ୍ରତା ଜାଗ୍ରତ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ନୀଳଚକ୍ରକୁ ଚାହିଁଦେବେ, ସେହି ପ୍ରାଣାୟାମର ଭାବ, ଏକାଗ୍ରତାର ଭାବ ସରଳରେ ଆପଣ ପ୍ରାପ୍ତି ହୋଇଯିବେ। ସରଳରେ, ଯେଉଁଟା ଯୋଗ କଲେ ପରିଶ୍ରମ ଦରକାର, ପ୍ରାଣାୟାମ କଲେ ପରିଶ୍ରମ ଦରକାର, କିନ୍ତୁ ଅତି ସରଳରୁ ସରଳତାର ମାର୍ଗ ଭଗବାନଙ୍କ ପାଖରେ ରହିଛି ଏ ଭକ୍ତମାନଙ୍କ ପାଇଁ। ଆପଣ ଯେତେବେଳେ ନୀଳଚକ୍ରକୁ କେବଳ ଚାହିଁବେ, ଯୋଗ ପ୍ରାଣାୟାମର ଯେଉଁ ଭାବ ଅନୁଭବ ଶକ୍ତିରେ ଶରୀର ମଧ୍ୟରେ ଅନୁଭବ କରିବେ, ତାହା ହିଁ ନୀଳଚକ୍ର ଦ୍ୱାରା ହିଁ ଆପଣ ପାଇବେ। କାରଣ ଅଷ୍ଟାଙ୍ଗ ଯୋଗ ସାଧନର ପ୍ରତୀକ ଆଠ ଗୋଟି ଅର, ନୀଳଚକ୍ରରେ ଆଠ ଗୋଟି ଅର ରହିଛନ୍ତି, ଗୋଟିଏ ଗୋଟିଏ କରି ଆଠଟି ଅର। ସେଇ ଆଠ ଅଙ୍କ ଅଷ୍ଟାଙ୍ଗ ଯୋଗ ସାଧନ ପ୍ରତୀକ ସ୍ୱରୂପରେ ଯେତେବେଳେ ନୀଳଚକ୍ରକୁ ଆପଣ ଚାହିଁବେ, ମନ ଭିତରେ ଏକାଗ୍ରତା ଆସିଥାଏ, ଅସ୍ଥିର ମନ ସ୍ଥିରତା ଆସିଥାଏ, ବିବ୍ରତ ମନ ସ୍ଥିରତା ଆସିଥାଏ, ଏବଂ ଉଦାସୀନହୀନତା ମନ ପ୍ରଫୁଲ୍ଲିତ ରହିଥାଏ, ତାର ପ୍ରମାଣ ଆପଣ ନିଜେ ଟିଭି ପରଦାରେ ଆପଣଙ୍କ ଘରେ ଆପଣ ଦେଖନ୍ତୁ। କାହାର ମନ ଟିକେ ଦୁଃଖ ଅଛି, କାହାର ମନରେ ଭକ୍ତି ନାହିଁ ବୋଲି କହିବେ, ସ୍ୱଳ୍ପ ସମୟ ପାଇଁ ହେଉନା କାହିଁକି, ଆପେ ଆପେ ଭକ୍ତି ଆସିଯାଏ। ଯେମିତି ଗୀତା ପଢ଼ିବେ ଭକ୍ତି ଜାଗ୍ରତ ହୁଏ, ମୁକ୍ତିର ମାର୍ଗ ପାଇଯିବେ, ପରମଶାସ୍ତ୍ର ଭାଗବତ ପଢ଼ିବେ ମୁକ୍ତି ପାଇଯିବେ, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ ମୁକ୍ତି ପାଇଯିବେ, ଅଷ୍ଟାଦଶ ପୁରାଣ ଅଧ୍ୟୟନ କରିବେ ଭଗବତ ମାର୍ଗ ପାଇଯିବେ, ସେହିଭଳି ଭାବରେ କ୍ଷେତ୍ରରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ମୁକ୍ତି ପାଇଯିବେ। ଶ୍ରୀକ୍ଷେତ୍ରରେ ଖାଲି ପହଞ୍ଚିଯିବେ ଭକ୍ତି ଜାଗ୍ରତ ହେବ, ଶ୍ରୀକ୍ଷେତ୍ରରେ ଖାଲି ପହଞ୍ଚିଯିବେ ଏ ବିଶ୍ୱାସ ଜାଗ୍ରତ ହେବ, ଯାହା ଆପଣ ନିଜେ ଦେଖୁଛନ୍ତି, କହିବା ଆବଶ୍ୟକତା ନଥାଏ। କାରଣ ମହାପ୍ରଭୁ
ଯାହା ଶାସ୍ତ୍ର ବର୍ଣ୍ଣିତ ରହିଅଛି ତାହାର ପ୍ରମାଣ ନିଜେ ଦେଇଥାନ୍ତି ଏ କ୍ଷେତ୍ରରେ କାହାକୁ ଦିଅନ୍ତି ସାଧାରଣ ଭକ୍ତଙ୍କ ମନ ଭିତରେ ସେ ପ୍ରମାଣ କରିଦେଇଥାନ୍ତି ଦେଖେଇଥାନ୍ତି ପୁରାଣ ଶାସ୍ତ୍ରରେ ଯାହା ପଢ଼ିଥିବ ଯାହା ଶୁଣିଥିବ ତାହା ସେ ଅଙ୍ଗେ ଲିଭେଇଥାଏ ଏ କ୍ଷେତ୍ର ମଧ୍ୟରେ ବିଚାର କଲେ ପ୍ରଭୁଙ୍କର ଲୀଳା ଶ୍ରୀଶ ମାନୁଷ ଲୀଳୟା ମାନେ ସେ ଯେଉଁ ଲୀଳା ତାଙ୍କର ତ ଦେବତାମାନେ ବୁଝିପାରିନାହାନ୍ତି ମଣିଷ କାଣିଚାଏ ବୁଝିଯାଏ ଅନୁଭବ କରିଯାଏ କାଣିଚାଏ କୁଶାଗ୍ରେ ଜଳ ଯେତିକି ଆସେ ସେତିକି ଅନୁଭବ କରିଦେଲେ ସେ ସଂସାରର ସବୁକିଛି ପାଇଗଲା ଭଳି ତାକୁ ମନେ ହୁଏ କୁଶାଗ୍ରେ ଜଳ ଯେତିକି ଆସିଥାଏ ତେଣୁ ଭଗବାନଙ୍କର ଇଏ ଅପୂର୍ବ ଲୀଳାମୟ କ୍ଷେତ୍ରରେ ପହଞ୍ଚିବା ପାଇଁ ବି ଅନୁମତି ଦରକାର ମହାପ୍ରଭୁଙ୍କର ସୌଭାଗ୍ୟ ଥିଲେ ସେତିକି ପ୍ରାରବ୍ଧ କର୍ମ ଥିବ ବର୍ତ୍ତମାନର ସତ୍କର୍ମ ଥିବ ଆପଣ ଏ କ୍ଷେତ୍ରକୁ ଆସିବେ ଏ କଥା ସ୍କନ୍ଦ ପୁରାଣ ବିବିଧ ଗ୍ରନ୍ଥମାନଙ୍କର ବର୍ଣ୍ଣନା ରହିଛି ଯେଉଁ କ୍ଷେତ୍ରରେ ଆପଣ ବୁଲିଗଲେ ସମସ୍ତ ପାପ ନାଶ ହୋଇଯାଏ କ୍ଷେତ୍ର ମହାତ୍ମା ସମ୍ପର୍କରେ ସୁନ୍ଦର ଭାବରେ ଅନେକ ସାଧୁସନ୍ତ ମୁନିଋଷିମାନେ ଏ କ୍ଷେତ୍ରକୁ ଆସିଥାନ୍ତି ସେ ଜାଣିଛନ୍ତି ଏ କ୍ଷେତ୍ରର ମହିମା ମଣ୍ଡନ କ'ଣ ରହିଥାଏ ମହାତ୍ମା କ'ଣ ରହିଥାଏ ତେଣୁ ଭଗବାନଙ୍କର ଅନେକ ସ୍ଥାନ ରହିଥିଲେ ମଧ୍ୟ ଅନେକ ଧାମ ଥିଲେ ମଧ୍ୟ ଭଗବାନଙ୍କର ଇଏ ହେଉଛନ୍ତି ହୃଦୟ ଏ ସ୍ଥାନଟି ଏଠି ଭଗବାନଙ୍କର ହୃଦୟ ଏଠି ହିଁ ସେ ତ ରହିଥାନ୍ତି ତେଣୁ ଭଗବାନଙ୍କର ଏ କ୍ଷେତ୍ରରେ ସମସ୍ତଙ୍କର ଆସିବାର ସୁଯୋଗ ନଥାଏ ଯିଏ ବି ଆସେ ସେ ଭଗବାନଙ୍କ ଦୟାରୁ ହିଁ ଆସିଥାଏ ସେତିକି ତାର ପୁଣ୍ୟବଳ ଥାଏ ଏ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିପାରିବେ ପୁଣ୍ୟବଳ ନଥିବ ଏ କ୍ଷେତ୍ରର ଆସିବା ଦୂରେ ଥାଉ କ୍ଷେତ୍ର ଭାବନା ମନକୁ ଆସିବନି ଏ କ୍ଷେତ୍ରକୁ ଆସିବା ପାଇଁ ସମସ୍ତେ ଚାହିଁଥାନ୍ତି ଯେଉଁ କ୍ଷେତ୍ରକୁ କେମିତି ଆସି ପହଞ୍ଚିବେ ସେ ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ବୋଳିହେବେ ବର୍ଷ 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 ଚିନ୍ତାରେ ରହିଥାନ୍ତି ଚୁନରା ସେବକ ଇତିମଧ୍ୟରେ ଆଉ ଜଣେ କାରଣ ଦଳଗତ ସେବା ଇଏ ଗୋଷ୍ଠୀଗତ ସେବା ଜଣଙ୍କର ସେବା ଇଏ ଏକକ ସେବା ନୁହଁ କାରଣ ଧ୍ୱଜାବନ୍ଧା ସମୟରେ ଯେତେବେଳେ ସମୟ ଉପନୀତ ହୁଏ ଅନେକ ଚୁନରା ସେବକଙ୍କର ପାଳିଥିବା ଚୁନରା ସେବକ ତାଙ୍କର ଆସିଥାନ୍ତି ପାଳି ଖଟିବା ପାଇଁ ସବୁଦିନ ତାଙ୍କର ସମୟ ଗୋଟିଏ ମହାପ୍ରଭୁ ପ୍ରଦାନ କରିଥାନ୍ତି ସିଏ ଚାହିଁବେ ସକାଳୁ ବାନ୍ଧିଦେବା ହେବନି ସିଏ ଚାହିଁବେ ଦୁଇଟା ବେଳେ ବାନ୍ଧିଦେବା ତା ବି ହେବନି କେତେବେଳେ ଧ୍ୱଜା ବନ୍ଧା ହେବ ତା'ର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଏମାନଙ୍କ ହାତରେ କାହା ହାତରେ ନାହିଁ ସିଏ ପ୍ରଭୁଙ୍କ ହାତରେ ସିଂହଦ୍ୱାରର ପରିବେଶ କଥା ଆମେ କହୁଥିଲେ ଟିକେ ପୂର୍ବରୁ ଏ ଦାଣ୍ଡର ମହିମା କଥା କହୁଥିଲେ ଏ ସ୍ଥାନର ମହିମା କଥା କହୁଥିଲେ ଆପଣ ନିଜେ ଟିକେ ଅନୁଭବ କରନ୍ତୁ ୟାଙ୍କୁ କ'ଣ କିଏ ଶିଖେଇଥାଏ ପୁରୀକି ଆସିବା ନାମାବଳୀଟିଏ ପଡ଼ିବ ଏ ଭାବନା ଥାଏ ପୁରୀକି ଆସିବା ଲୁଗା ଚାଦର ପିନ୍ଧିକି ଆସିବା ପୁରୀକି ଆସିବା ସିଂହଦ୍ୱାରରେ ପହଞ୍ଚିବା ପ୍ରଭୁଙ୍କର ଦର୍ଶନ ପୂର୍ବରୁ ଆଗ ସେଇ ନୀଳଚକ୍ରଙ୍କର ଦର୍ଶନ କରିବା କେହି କିଛି ଚିନ୍ତା କରିକି ଆସିନଥାନ୍ତି ଯାହା ସେ ପ୍ରାପ୍ତି ହୁଅନ୍ତି ତା ଭଗବାନଙ୍କର ସୁଯୋଗ ବୋଲି ମଣିଥାନ୍ତି
जहाँ को पचारे जहाँ को आप पचारे आपण घर चिंता करके आसी ध्वजाबंधा दर्शन करेंगे बोली भितर अर्धेक ध्वजाबंधा हुए बोली जान ना अर्धेक जाणी थे किंतु जो मैंने आसी पहुँची जाती हठात मंदिर समस्त दृष्टि आग पड़े कौटी ना बड़ ठाकुर बड़ देउल महाप्रभु एड़ बड़ देउल ठिया कर जे कई आसे क्षेत्र न पहुँचवा पूर्व गाड़ी रे आसुताए अकस्मात दृष्टि पड़गला कौ नड़िया गच फांक मंदिर टीए निज निज भितर प्रश्न ई बोधे जगन्नाथ मंदिर सांगे सांगे ये बोधे बड़ देउल दृष्टिगोचर हेले से पाती अनुभव जे जगन्नाथ को आम पाइल बड़ देउल से जगन्नाथ को पाई जाते जी क्षेत्र में प्रवेश कर सी आसुवे धीरे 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 आसुवे से प्रभुंर निकटतर हो जाए अंतर भितर भावना भितर मन भितर मनता कहत आ दूरत्व ना तेणी सी 10 किलोमीटर दूर से था कारण चंदनपुर जितेबले आसवे पतित पावन बाना नीलचक्र दृश्यमान होगला सेठू तर भावना थी ए मंदिर होगला किंतु दूरत्व अनुभव हुए ना कारण मन तर पलि आसे मन को आणती किए नीलचक्र पतित पावन बाना समस्त मन को आग टाणी आणत कारण मन को कंट्रोल कई करना मनर अधीन समस्त ही जाते आ मन अधीन है विपद सुनिश्चित मन कथार गले कारण मन स्थिर कदापि नुह मन केतेबेले कोठी की मन कौन कह मन कथार गले विपद सुनिश्चित तेणु मन को लगाम द्वारा बांधी बेक को पचारिक जदि जी मनर प्रभाव आउ किछि करि पारि न थाए मन भी विपद आड़क दे न थाए मन संकुचित हो जाए मन नियंत्रण ही थाए बेक जदि जो मन कह मन आपण को कर्णरे शुणाई दब ए कर बोली आपण जितेबले बेक पाक को पलै आसवे मन से संकुचित हो निष्क्रिय हो कर्पूर आलती कुमुद हनुमान अपूर्व आलतीर दर्शन आलती दर्शन कहीं ए संपर्क में प्रतिदिन आपत आलतीर दर्शन ही जे भली देवतांकर दर्शन प्रतिदिन करवा ए जीवर कर्तव्य से भाव आलतीर दर्शन करवा कहीं आलती दर्शन करेंगे यहीपाई आलती दर्शन करेंगे तार उत्तर भगवान जो भक्त मान आसी आलती दर्शन कहीं करेंगे सीए दौर आप बुझीजी केवल सांकेतिक ये मिल जाए भगवान विभिन्न माध्यम बार्ता दिं भगवान निजे कहते ना शून्यवाणी करदे स्वप्नावेश करदे का मध्यम कहीदे का रूप से आसी कहीदे तेणु भगवान ये सांकेतिक कि प्रदान कर बुझीजा कथा बुझा लोक बुझीज आरतीर दर्शन करवा मात्र के कौन उपलब्ध हुए ताप अनुभव कर आरती करवा लोक आरती संपन्न करी कर्मरे तांकर बाहरी गले सेवा ही तांकर धर्म धर्म पालन करिवे तांको धर्म हेउचे ध्वजा बांधिबे आम धर्म हेउचे आमे दर्शन करिबा सी ध्वजा बांधिबे आमे ध्वजा दर्शन करिबा सी अनुभव पाइबे आमे भी अनुभव पाइबा सी पुण्यता पाइबे आमे भी पुण्यता पाइबा सी धर्म अर्जन करिबे आमे भी धर्म अर्जन करिबा तेबे फरक कौन रही ना फरक एटी भगवान किसी रखती ना
भेदभाव जो प्रभु पाखे नाही तार ये प्रमाण। कारण जो माने कि सेवा करने को चुनरा सेवक जा भगवान को उद्देश्य सेवा एवं भगवान प्रिय भक्त मानसिक धारी मान जो पतका मानसिक करते से मानकर नहीं कि जा तेणु प्रथम भगवान सेवा करने पूर्व भगवान तांकु भक्तों सहित रखी था भक्ता दिन भगवान केवल भगवान संसार भितर जदि अधीन हो जाती बंधा पड़ी जाती भक्त पाखे ना कौन सी विश्वर ब्रह्मांडर शक्ति नहीं भगवान को बांधा बोली भगवान बांधी ही जानती भक्त पाखे भक्त बांधी पारि न था भक्त बांधी पारन भगवान बांधी जानती कहीं से आनंद नब भक्त से अधीन भक्त रही जानती कहीं भक्त न भावु प्रभु मोठ दूर रही मत दूरत अवलंबन करुं भक्त मनर हृदय कष्ट न आसु भगवान एक कथा विचार करते आम मनीष को प्रथम घृणा करवा मनीष मनीष को ईर्षा करवा स्वजाति परहिंसुक जो कथार रही मनीष मनीष को ईर्षा कर मनीष मनीष को खाले पक पशुपक्षी खाले पका देखिं केवे देखिंट कौन सी पशुपक्षी मनीष को खाले पकड़े आघात कले सी कामुड़ी देवे ना सी आघात करेंगे जहाँ भी हम किंतु मनीष प्रथम शत्रु मनीषर कटु समालोचना कर कटु कथा कह तेणु भगवान निजे तांकर भक्त प्रति भक्त हृदय कष्ट न हो से भक्ताधीन हो जाते से जहाँ को किसी कहवा पूर्व आम जदि टिके विचार करदबा ए कथा विचार करे भगवान संपूर्ण विश्वास करीजिबा एवं से समस्या को प्रभु को छाड़ीदबा तार उत्तर आपण पाइबे अखंड आनंद उत्तर आसीबा आनंद शांति विचार करे विचारपति होते महाप्रभु तांकोटु विचारपति आउ के नहांती सर्वोच्च न्यायालय तांकर समस्त विचार ऊर्धरे सी समस्त विचार ऊर्धरे केमिति आपण निजे सारा विश्ववासी जानी महाप्रभु किभली भाव विचारालय रखी विचारपति हिसाब से रही विचार स्वतंत्र रही था समस्त विचार शुणिला महाप्रभु तांकर सिद्धांत प्रदान करिथांत कौन कहते माने कौन तांकर सिद्धांत कौन महाप्रभु आगुआ किसी कहे महाप्रभु को पचारे कह आपणकर जोटी सरला कम से प्रभु आरंभ हुए कम सब बस देखती किए कौन करते बाट कर तेणु भगवान प्रति समर्पित विश्वास आसव जहाँ भी आमर जीवन चक्र भगवान जीवन दे एतिक बयस बचापाई कथार लेखा अच्छी आम खातार लेखा ना आम कहींपर आम के बचा कई कहींपर आम के आसीचे ता संपूर्ण अक्षर अक्षर लेखा अच्छे भगवान खातार कौन करवाखा अच्छे करने कि पठे था कौन करिबा को आसीचे ता लेखा अच्छे से जदि किटा करें कि नक तार हिसाब मागे सी से तेणु गोटी गोटी कि हिसाब मागंती
ସମସ୍ତଙ୍କ ଠାରୁ ହିସାବ ସବୁଠୁ ଭଲ ହିସାବ ରକ୍ଷକ ହେଉଛନ୍ତି ମହାପ୍ରଭୁ। ସେ ଦୁଇଟି ଆଖି ଭିତରେ ସଂସାରର ସମସ୍ତ ହିସାବ କିତାବ ତାଙ୍କର ରହିଛି, ସେଇଥିପାଇଁ ସେ ଆଖି ପଲକ ରଖିନାହାନ୍ତି। ଅପଲକ ନେତ୍ର ତାଙ୍କର, ଅପଲକ ନେତ୍ରରେ ଚାହିଁଛନ୍ତି। ପଲକ ପଡ଼ିଗଲେ କାଳେ ଗଣନା ଭୁଲ ହେଇଯିବ, ତେଣୁ ଅପଲକ ନେତ୍ରରେ ସେ ଚାହିଁଛନ୍ତି। ଚକା ଚକା ଆଖିରେ ସମଗ୍ର ଜଗତକୁ ସିଏ, କାରଣ ପଲକ ଥିଲେ ଡୋଳା ବୁଲିବନି, ସେ ଚତୁର୍ଦିଗ ତାଙ୍କର ଡୋଳା ବୁଲିବ। ଏଭଳି ମହାପ୍ରଭୁଙ୍କର ଚକା ଆଖି, ସେ ପୂର୍ବ ଦିଗକୁ ଦେଖିବେ, ଦକ୍ଷିଣ ଦିଗକୁ ଦେଖିବେ, ପଶ୍ଚିମ ଦିଗକୁ ଦେଖିବେ, ଉତ୍ତର ଦିଗକୁ ଦେଖିବେ, ଉର୍ଦ୍ଧ୍ୱକୁ ଦେଖିବେ, ନିମ୍ନକୁ ଦେଖିବେ, ପଛକୁ ଦେଖିବେ, ଆଗକୁ ଦେଖିବେ, ସବୁଠିକି ଦେଖିପାରିବେ। ଆଖି ବୁଲିବ ତାଙ୍କର, ମହାପ୍ରଭୁଙ୍କ ଆଖି ବୁଲେ। ମନ ଭିତରେ ଆପଣ ପ୍ରଶ୍ନ ହେବ, ଆପଣ କେବେ ଆସନ୍ତୁ। ଅନେକ ଭକ୍ତ ଆସିଛନ୍ତି, ଅନେକ ଭକ୍ତଙ୍କର ଗୋଟିଏ ସିଦ୍ଧାନ୍ତ ରହେ, ଚାରି ପାଞ୍ଚ ଜଣ ଆସିଥିବେ ଭଗବାନଙ୍କର ଦର୍ଶନ କରିବାକୁ। ଦର୍ଶନ ବେଳେ ଗହଳ ରହୁଛି ମନ୍ଦିର, କିଏ ବାମ ପଟେ ରହିବ, କିଏ ଦକ୍ଷିଣ ପଟେ ରହିବ, କିଏ ମଝିରେ ରହିବ, କିଏ ଆଗରେ ରହିବ, କିଏ ପଛରେ ରହିବ, ଏଇ ଭାବରେ ରହିଥିବେ। ସମସ୍ତେ ଦର୍ଶନ କରି ଫେରିଲା ବେଳେ ଚାରିଜଣ ଯାକ କହିବେ ଯେ ଭଗବାନ ମୋତେ ଚାହିଁଥିଲେ, କିରେ ତୁ ତ ବାଁ ପଟେ ଥିଲୁ, ତତେ କେମିତି ଚାହିଁଲେ, ତୁ ତ ଡାହାଣ ପଟେ ଥିଲୁ, ତତେ କେମିତି ଚାହିଁଲେ। ଅର୍ଥାତ୍ ଭଗବାନଙ୍କର ପ୍ରତ୍ୟେକ ଭକ୍ତଙ୍କ ଶରୀର ପ୍ରତି ତାଙ୍କର ଆଖି ବୁଲୁଥାଏ, ସିଏ ଦେଖନ୍ତି। ଆମେ ଦେଖିବାର, ଆମେ କହୁଛେ ଆମେ ଯାଇଥିଲୁ ଜଗନ୍ନାଥଙ୍କୁ ଦେଖିଲୁ, ଆମେ କହୁଛେ ଆମେ ଜଗନ୍ନାଥଙ୍କୁ ଦେଖିଲୁ, ବାସ୍ତବରେ ସିଏ ଆମକୁ ଦେଖନ୍ତି। ସିଏ ଆମକୁ ଦେଖିବା ପାଇଁ ବ୍ୟାକୁଳତା ଥାଏ, ତାଙ୍କ ଭଗବାନଙ୍କର ବ୍ୟାକୁଳତା ଭକ୍ତଙ୍କ ପାଖରେ ଥାଏ, ଭକ୍ତର ବ୍ୟାକୁଳତା ନଥିବ। ଆପଣ କହିବେ ଇଏ କି କଥା, ଇଏ କି କଥା ନୁହେଁ ଆଉ କ'ଣ। ଅନେକ ଭକ୍ତ ଦେଖିବେ କହିବେ ମୋର ଆଜି ଇଚ୍ଛା ନଥିଲା, ମୁଁ ଆସି ଆରମ୍ଭ କେମିତି କେଉଁ ପଳେଇ ଆସିଲି, ସେଇଠି କ'ଣ ଭାବିବେ। କିଏ ଭଗବାନ ବ୍ୟାକୁଳତା ପ୍ରଦର୍ଶନ କରନ୍ତି, ଭକ୍ତ ଅନିଚ୍ଛା ସତ୍ତ୍ୱେ ଭକ୍ତ ଆସିଥିବ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଭଗବାନଙ୍କର ଆରମ୍ଭ କଲେ ପତିତ ପାବନ ବାନା, ଏ ସମୟକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ ମା ମାନେ ଭଉଣୀମାନେ। ଏ ଦେଖନ୍ତୁ କିଭଳି ଭାବରେ ଏ ପରିବେଶକୁ ଯେତେବେଳେ ସବୁବେଳେ ପରିବେଶ ସହିତ ଆପଣ ଟିକେ ମାନସିକ ସ୍ତରରେ ମିଶିଯିବେ, ଆଖି ମିଶେଇଦେବେ ସେ ନୀଳଚକ୍ରରେ, ଆଖି ମିଶେଇଦେବେ ସେ ପତିତ ପାବନ ବାନାରେ। କାରଣ ଆଖି ମିଶିଗଲେ ଦର୍ଶନ, ଦର୍ଶନ ହିଁ ଦରକାର, ଦର୍ଶନରେ ମୁକ୍ତି ମିଳିଯାଇଥାଏ, ଦର୍ଶନେ ଦର୍ଶନାତ୍ ଭବେତ୍ ମୁକ୍ତି। ତେଣୁ ସେଇ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳ ମନ ହେଉଛେ, ଜୀବ ଏତେ ବ୍ୟାକୁଳତା ପ୍ରଦର୍ଶନ କରୁଛି। କିଭଳି ଭାବରେ ହାତକୁ ଟେକି ସିଏ କେମିତି ହେଉଛନ୍ତି ଦେଖନ୍ତୁ, ହସ ହସ ମୁହଁ, ସମସ୍ତଙ୍କ ବଦନ ଆନନ୍ଦ, କାରଣ ଇଏ ଆନନ୍ଦର ପରିବେଶ, ଆନନ୍ଦର ମୁହୂର୍ତ୍ତ। ଇଏ ଯେତେ ବଡ଼ କଷ୍ଟ, ଯେତେ ବଡ଼ ଯନ୍ତ୍ରଣା ଶରୀର ମଧ୍ୟରେ ଥିଲେ ବି କଷ୍ଟ ହେଉଥିବ, ଶରୀର ଇଆଡ଼େ କଷ୍ଟ ହେଉଥିବ, ମୁହଁ ଇଆଡ଼େ ହସୁଥିବ, ଇଏ ବଡ଼ ବିଚିତ୍ର ଠାକୁର। ଇଏ ଅନେକ ଦୁଃଖ ନେଇକି ଆ ଭିତରେ ଆସିଥିବେ, କିନ୍ତୁ ସମସ୍ତଙ୍କ ମୁହଁରେ ମହାପ୍ରଭୁ ହସ ଫୁଟଉଛନ୍ତି, ଏଇ ମୋ ଜଗନ୍ନାଥ, ଏଇ ମୋ ଜଗନ୍ନାଥ। ଅନେକ ଦୁଃଖ ଭିତରେ ଥିବେ ଆପଣ, କିନ୍ତୁ ହସେଇବାର ଗୋଟିଏ ଶକ୍ତି ସେଇ ଜଗନ୍ନାଥଙ୍କର ରହିଛି। ଭୁଲିଯିବେ ଆପଣ, ଭୁଲିଯିବେ ଆପଣ ମୋର ଏତେ ଦୁଃଖ ଥିଲା ବୋଲି, ହସ ହସ ହସେଇକି ମହାପ୍ରଭୁ ଏଠି ଛାଡ଼ିବେ। ସମସ୍ତଙ୍କ ମୁହଁରେ ହସ ଦେଖିଲେ ମହାପ୍ରଭୁ ହସନ୍ତି। ହରିବୋଲ ଭୋଳ ଭଳି ପ୍ରକମ୍ପିତ ଶବ୍ଦ ହେଲେ ଥର ହର ହେଉଛି ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖ ଶ୍ରୀମନ୍ଦିରର ସେଇ ପାଟ ଅଗଣା, ଯେଉଁ ଯେଉଁ ସ୍ଥାନରେ ଭକ୍ତମାନେ ଅଛନ୍ତି, ଏ ପତିତ ପାବନ ବାନ ଅନନ୍ତ ଆକାଶରେ ଯେତେବେଳେ ଉଠିଯାଏ ସମସ୍ତଙ୍କ ଶରୀର ଧରାପୃଷ୍ଠ କମ୍ପମାନ ହୋଇଥାଏ ସେଇ ଦେବଧ୍ୱନିରେ, ହରିବୋଲ ଭୋଳ ଭଳି ଏବଂ ସମସ୍ତଙ୍କର ଜୟ ଜୟକାର ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ଧରା, ଧରା ମଧ୍ୟ ଥରି ଉଠେ
ପ୍ରଭୁଙ୍କ ନାମରେ। କାରଣ ଜଣିଏ ଜଣିଏ ଭକ୍ତ ଗୋଟିଏ ଥର ଜଗନ୍ନାଥଙ୍କ ନାମ କହୁ କହୁ ସହସ୍ରାଧିକ ଭକ୍ତ ଆଜି ସେଇ ଚିତ୍କାର କରୁଛନ୍ତି, ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନାମରେ। ପ୍ରକମ୍ପିତ ହେବ ଧରା ଅନନ୍ତ ଆକାଶରେ ପତିତ ପାବନ ବାନା ଯେତେବେଳେ ଫରଫରେଇ ଉଡ଼ିଲେ ସମସ୍ତଙ୍କର ଆନନ୍ଦ ଧୀରେ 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 ଆନନ୍ଦ ସ୍ଥିର ଅବସ୍ଥାକୁ ଆସିବେ। ଦେଖିବେ ଆପଣ ଆପଣ ଦେଖିବା ଦରକାର ନାହିଁ, ଆପଣ ନିଜେ ଅନୁଭବ କରନ୍ତୁ। ବସିକି ଦେଖୁଛନ୍ତି, ପରିବାର ସହିତ ଆପଣ ବସିଛନ୍ତି, କଥା ହେଉଛନ୍ତି, ବାସ୍ତବରେ ଇଏ କଥା ସତ୍ୟତା କେତେ କେତେ ସତ୍ୟତା ମହାପ୍ରଭୁଙ୍କର କ୍ଷେତ୍ରରେ ରହିଛି, କେତେ ସତ୍ୟତା ମହାପ୍ରଭୁଙ୍କର ଧ୍ୱଜାବନ୍ଧାରେ ରହିଛି, ଆପଣ ନିଜେ ନିଜକୁ ପରୀକ୍ଷା କରନ୍ତୁ। କାହାକୁ ପଚାରିବା ଦରକାର ନାହିଁ, ନିଜେ ନିଜ ଶରୀରକୁ ନିଜ ନିଜ ମନକୁ ନିଜ ନିଜ ଭାବନାରେ ଆପଣ ଅନୁଭବ କରନ୍ତୁ। ଯେତେବେଳେ ପ୍ରକମ୍ପିତ ହେଲା ସେ ପତିତ ପାବନ ବାନା ଅନନ୍ତ ଆକାଶକୁ ଉଠିଲା, ସେତେବେଳେ ଆପଣଙ୍କର ହୃଦୟ ଯେତେବେଳେ ଚିନରା ସେବକ କର୍ଣ୍ଣିକାରୁ ଦଧିନୌତି ନିକଟକୁ ଚାଲି ଆସିଲେ, ଏଇଲେ ଆପଣଙ୍କର ଶରୀରର କମ୍ପନ ନିଜେ ପଚାରିଲେ, ନିଜେ ବୁଝିଲେ, ନିଜେ ଅନୁଭବ କଲେ ଜାଣିପାରିବେ, ଜାଣିପାରିବେ ଜଗନ୍ନାଥଙ୍କର ଶକ୍ତି, ଜାଣିପାରିବେ ଜଗନ୍ନାଥଙ୍କର ନୀଳଚକ୍ରର ଶକ୍ତି, ଜାଣିପାରିବେ ଜଗନ୍ନାଥଙ୍କର ପତିତ ପାବନ ବାନାର ଶକ୍ତି କେତେ ରହିଛି। ଅନୁଭବ କରନ୍ତୁ, ବାସ୍ତବତାକୁ ଆସନ୍ତୁ। ଶୁଣା କଥାରେ ଯେତିକି ଯିବେ ଏ ମହାପ୍ରଭୁ ଆମର ଜଗନ୍ନାଥ, ଆରେ ଦେଖିକି ମୋତେ ଅନୁଭବ କର, ଯାହା ପଢ଼ିଛୁ ଯାହା ଶୁଣିଛୁ ସେଇଟାକୁ ଅନୁଭବ କର, ଆ ମୋ କ୍ଷେତ୍ରକୁ ଆ, ଦେଖେ ଯାହା ପଢ଼ିଥିଲୁ ଯାହା ଶୁଣିଥିଲୁ ତା ବାସ୍ତବ କେତେ ଅଛି, ଏ ବାସ୍ତବତା କେତେ ଏ କ୍ଷେତ୍ରରେ ପାଇବୁ, ଆ କେବେ ମୋର କ୍ଷେତ୍ରକୁ ଆଲିଙ୍ଗନ ଡାକ ଆଲିଙ୍ଗନ କରନ୍ତି, ଆମନ୍ତ୍ରଣ କରନ୍ତି। ଦୁଇ ହାତ ମେଲି ସେ ବସିଛନ୍ତି କେବଳ ଭକ୍ତଙ୍କୁ ତାଙ୍କର କୃପାକୁ ପ୍ରଦାନ କରିବା ପାଇଁ, ଆଉ କିଛି ନୁହେଁ। ସେଥିପାଇଁ ସେ କୌଣସି ଅସ୍ତ୍ର ଧରିନାହାନ୍ତି, କେବଳ ଏଠି ଭଲ ମନ୍ଦ କିରି ଖାଇବେ, କାରଣ ଇଏ ଭୋଜନର କ୍ଷେତ୍ର, ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର, ଭଲ ମନ୍ଦ ଖାଇବେ, ଆ ଚକରଟିଆ ହାତରେ ଧରିଥିଲେ ଖାଇବେ କେମିତି, ତେଣୁ ସେଥିପାଇଁ କୌଣସି ଆୟୁଧ ନାହିଁ, ଏବଂ ଅସ୍ତ୍ରଶସ୍ତ୍ର ଧରିଲେ କିଏ କାଳେ ଭୟଭୀତ ହେବ, କେଉଁ ଭକ୍ତକୁ ସମସ୍ତ ଭକ୍ତ, ତେଣୁ ଅସ୍ତ୍ରଶସ୍ତ୍ର କିଛି ଧରିବେ ନାହିଁ, ମୁକ୍ତ ହସ୍ତରେ ବସିଛନ୍ତି ଭକ୍ତମାନଙ୍କ ପାଇଁ, ଯେମିତି ନଡ଼ରିବ ଭକ୍ତ ନିର୍ଦ୍ୱନ୍ଦରେ ପରିବାରର ସଦସ୍ୟ ବୋଲି ମୋତେ ସିଏ ଗ୍ରହଣ କରିବ, ଦେବତା ବୋଲି ଯେତିକି ଗ୍ରହଣ କରିବ ଅଧିକ ପରିବାରର ମୁରବୀ ପରିବାରର ସଦସ୍ୟ ବୋଲି ସେ ଗ୍ରହଣ କରିବ, ଏ ଭାବନା ମହାପ୍ରଭୁ ବାଟନ୍ତି। ଏ ଜଗନ୍ନାଥଙ୍କ ତତ୍ତ୍ୱରେ ମଧ୍ୟ ରହିଥାଏ, ଯେତେ ଭକ୍ତ ଆସୁଛନ୍ତି କ'ଣ କୁହନ୍ତି, ଏ ଆପଣାର ଠାକୁର ହେଉଛନ୍ତି ମହାପ୍ରଭୁ, ନିଜର ଠାକୁର ହେଉଛନ୍ତି ମହାପ୍ରଭୁ, ଆମ ଘରର ମୁରବୀ ହେଉଛନ୍ତି ମହାପ୍ରଭୁ, ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ସଖା, ସିଏ ମୋର ବନ୍ଧୁ, ସିଏ ମୋର ସାଙ୍ଗ, ସିଏ ମୋର ଅଜା, ସବୁକିଛି ଜଗନ୍ନାଥ ମୋର, ଜଗନ୍ନାଥଙ୍କୁ ନ ପଚାରି ମୁଁ କିଛି କରେ ନାହିଁ, ତାହା ହିଁ ବାସ୍ତବ। ଘରଟିଏ ପ୍ରତିଷ୍ଠା ହେବ ଜଗନ୍ନାଥଙ୍କୁ ଡକା ପଡ଼ିବ, ଝିଅର ବିବାହଘର ହେବ ଜଗନ୍ନାଥଙ୍କୁ ଡକା ପଡ଼ିବ, କାହିଁକି ଏ ମହାପ୍ରଭୁ ଆପଣ ଆସି ଏ ତୁଲେଇବେ କାର୍ଯ୍ୟ ଆମେ ପାରିବୁ ନାହିଁ, ନିମନ୍ତ୍ରଣ ଯାଏ ମହାପ୍ରଭୁଙ୍କ ପାଖକୁ, ପ୍ରଥମ ନିମନ୍ତ୍ରଣ ପୁଣି ମହାପ୍ରଭୁଙ୍କ ପାଖକୁ ଆସିବ, ନିମନ୍ତ୍ରଣର କ୍ରମ ମଧ୍ୟ ରହିଥାଏ, ପତ୍ର ବନ୍ଧୁ ବାନ୍ଧବଙ୍କୁ ଡାକିବା ପୂର୍ବରୁ, ଜ୍ଞାତି କୁଟୁମ୍ବଙ୍କୁ ଡାକିବା ପୂର୍ବରୁ ପ୍ରଥମ ବନ୍ଧୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ପତ୍ରଟିଏ ଆସିଥାଏ, ଆପଣ ଆଣନ୍ତିନି, ଏହା ମିଥ୍ୟା, କାହିଁକି ନିମନ୍ତ୍ରଣ ପତ୍ରଟିଏ ଆପଣ ଦିଅନ୍ତି, ଦେବତା ଭାବିକି ଦିଅନ୍ତି, ଘରର ମୁରବୀ ଘରର ସଦସ୍ୟ ଆପଣଙ୍କର, ସିଏ ହିଁ ଯାଇକି ଆପଣ ସର୍ବଶ୍ରେଷ୍ଠ ମୁରବୀ ବୋଲି ମାନନ୍ତି, ତେଣୁ ତାଙ୍କୁ ଆଗରେ ବସେଇ ସମସ୍ତ କାର୍ଯ୍ୟ ନିର୍ବାହ କରନ୍ତି ଆପଣ, ତେଣୁ ମହାପ୍ରଭୁଙ୍କୁ ଯିଏ ଯେମିତି ଭାବିଲା ମହାପ୍ରଭୁ ତା ପାଇଁ ସେମିତି ହେଇଯାଆନ୍ତି, ଯିଏ ଯେମିତି ଭାବିଲା ମହାପ୍ରଭୁ ସେମିତି ବି ତା ପାଇଁ ହେଇଯିବେ, ଯେଉଁ କୁହାଯାଏ ଭାବକୁ ନିକଟ ଅଭାବକୁ ଦୂର, ତର୍କ କରିବେ ପ୍ରଭୁ ଦୂରେଇଯିବେ, ହାତ ଟେକିଦେବେ କିଛି ଜାଣିନି କହି ମିଶିଯିବେ, ମହାପ୍ରଭୁଙ୍କ ପଦାର ଭିତରେ
समर्पित साष्टांग प्रणाम है जीवे महाप्रभु दुई हाथ रे आपन को उठाई देबे उठु बोली ए महाप्रभु कर लीला ध्वजा बंधा दर्शन बड़ आनंदमय पवित्र हेला ये नेत्र पवित्र हेला ये आत्मा एवं शांति पाइला ये हृदय आसंतु परमशास्त्र भागवत को जीवानी जो परमशास्त्र भागवत मार्ग देखेबे प्रभु को पाख को आस केमिति आसिबु कौन करिबु केमिति प्रसन्न करिबु सी अछि मार्ग से मार्ग ही परमशास्त्र भागवत आज चतुर्थ स्कंद दशम अध्याय कंठदान करिसंती श्रीमती नमिता अग्रवाल मैम भावरे भावरे